ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଭେଟନଈ ଗାଁ। ଏଠାରେ ଦେଖିବାକୁ ମିଳନ୍ତି ବିରଳ କୃଷ୍ଣସାର ମୃଗ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଶିଆସି ଦୁର୍ଘଟଣାର ଶିକାର ହୋଇଥାନ୍ତି ଏମାନେ। ପ୍ରତିବର୍ଷ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି କୃଷ୍ଣସାର ମୃଗ। ତେବେ ପ୍ରଶାସନ ପକ୍ଷରୁ ଏଠାରେ କେବଳ ରହିଛି ନାମ ଫଳକ। ଆଜ୍ଞା, କଳା ଅଛନ୍ତି ଆଉ ନାଲି ଅଛନ୍ତି ଓ ବହୁ ସଂଖ୍ୟା ଅଛନ୍ତି, ଦେଖିବାକୁ ବଡ଼ ସୁନ୍ଦର ଲାଗେ। ଆଉ କେଉଁଠି ଦେଖିବାକୁ ମିଳେ ନାହିଁ ଆଜ୍ଞା। ସେମାନଙ୍କୁ କିଛି ଖାଇବା ପିଇବା ମିଳୁନାହିଁ, ତାଙ୍କର ଯତ୍ନ କିଛି ହେଉନାହିଁ, ସେମାନେ ଯାଉଛନ୍ତି ଏପାର ସେପାର ହେଇ କ'ଣ ଖାଇବାକୁ ହେଲେ ଆକ୍ସିଡେଣ୍ଟ ହେଉଛି, ମରୁଛନ୍ତି। ଧାନ ଖଣ୍ଡ ହେଲା ଟାଇମ୍ରେ ଖାଉଛନ୍ତି ପିଉଛନ୍ତି, ଧାନ ଖଣ୍ଡ ସରିଲେ ଖରାଦିନେ ତାଙ୍କ ପାଣି ନାହିଁ, ଘାସ ନାହିଁ, କିଛି ମିଳୁନି, ଗାଡ଼ି ଏକାନି ସେକାନି ହେଲେ ଆସିଲେ ବାର ହେଇକି ମରିଯାଉଛନ୍ତି। ନେଇକିରି ନ ପାଇଛେ ନା କ'ଣ ହବ, କିଏ ତାଙ୍କ ପୋଷିବ, ତାଙ୍କ ଦେହ ଆଲୋଚନା କିଏ କରିବ, ତାଙ୍କର ଦାୟିତ୍ୱ କିଏ ନବ। ଖରାଦିନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି ମୃଗ। ସେପଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଥିବା ୱାଚ୍ ଟାୱାର ଫାଇଲିନ୍ରେ ଭାଙ୍ଗି ଯାଇଛି। ଡିଏଫ୍ଓଙ୍କ କହିବା କଥା ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ। ପାଣିର ସମସ୍ୟା ଯଦି ଦୂର ହେବ, ଏଠି କିଛି ଜଳସେଚନର ସୁବିଧା ହେବ, ଯେଉଁକି ଘାସ ଚାଷ କିମ୍ବା ମାଣ୍ଡିଆ ଏସବୁ ହେଲେ ସେମାନଙ୍କ ପାଇଁ ଖାଇବା ପାଇଁ ଭଲ ସୁବିଧା। ମରୁଡ଼ି ହେଇଛି ବା ବହୁତ ଦିନ ଧରି ବୃଷ୍ଟିହୀନତା ଦେଖାଯାଇଛି। ଆଗାମୀ ଯେଉଁ ଖରାଦିନ ଆସୁଛି ମେ ମାସରେ ଜୁନ୍ ମାସରେ ଆମେ କୃଷ୍ଣସାର ପିଇବା ପାଇଁ ପାଣିର ବ୍ୟବସ୍ଥା କରିବୁ। କିଛି ଜଳଛତ୍ର ଭଳିଆ କୁଣ୍ଡ କରିବୁ, ଯେଉଁଠି ସେମାନେ ବିଚରଣ କରନ୍ତି ସେଠି ଆମେ ପାଣି ଦେବାର ବ୍ୟବସ୍ଥା କରିବୁ, ଟ୍ୟାଙ୍କର ଦ୍ୱାରା ପାଣି ନେଇକି। ପ୍ରଶାସନ କୃଷ୍ଣସାର ମୃଗଙ୍କ ସୁରକ୍ଷା ପାଇଁ ଦୃଷ୍ଟି ନ ଦେଲେ ଏ ଅଞ୍ଚଳ ଯେ ତାର ଗୌରବ ହରାଇବ ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗଞ୍ଜାମର ଭେଟନଈରୁ ଅଜିତ ଦାସ, ଇଟିଭି ନ୍ୟୁଜ୍।